ରେଡ଼ାକୋଲ ଉପଖଣ୍ଡ ଅନ୍ତର୍ଗତ ନାକ୍ତିଦୋଳ ବ୍ଲକର କୁଡ଼ାନାଳି ଗ୍ରାମ। ନାକ୍ତିଦୋଳ ବ୍ଲକ ଠାରୁ ଦୂରତ୍ୱ ହେବ 60 କିଲୋମିଟର। ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଗ୍ରାମଟି ଅବସ୍ଥିତ। ବର୍ତ୍ତମାନ ଗ୍ରାମରେ ବହୁତ ସମସ୍ୟା ଅଛି, କିନ୍ତୁ ତା ମଧ୍ୟରେ ଏଠାରେ ମୁଖ୍ୟ ସମସ୍ୟା ଗାଁ ଲୋକଙ୍କର ଅଛି, ଏଇଠି ବିଦ୍ୟୁତ ସମସ୍ୟା। ବିଦ୍ୟୁତ କର୍ମଚାରୀ ବାରମ୍ବାର ଗାଁକୁ ଆସି ଗ୍ରାମର ଲୋକଙ୍କୁ ଭୟଭୀତ କରାଇଥାନ୍ତି, ଆଉ ବିଭିନ୍ନ ବିଲ୍ ବି ଏମାନେ କହିବା କଥା ବିଲ୍ ମଧ୍ୟ ଏମାନଙ୍କର ବହୁତ ବଢ଼ିଥାଏ। ତ ଏଇଠି ସବୁ ଗ୍ରାମବାସୀ ଅଛନ୍ତି, ଏମାନଙ୍କ ସହିତ ଆମେ କଥା ହେବା କ'ଣ ସମସ୍ୟା ତାଙ୍କର ବିଦ୍ୟୁତ ସମସ୍ୟା ଅଛି। ତ ଆମ ସହିତ ଗ୍ରାମର ଲୋକ ସେ ବି ମୋ ପାଖରେ ଅଛନ୍ତି, ଅଭିଯୋଗ ଅଛି ତାଙ୍କର, ସେ କିଛି ତାଙ୍କ ଅଭିଯୋଗ କହିବେ। ଏଇଠି ଆମର ନାକ୍ତିଦୋଳରୁ ଆମ ଦୂରତା 60 କିଲୋମିଟର, ଆଉ ରେଢ଼ାଖୋଲରୁ ଆମର ଦୂରତା ହେଉଛି 90 କିଲୋମିଟର। ଆମେ ଏଇଟା ଆମର ଯାହାକି ଆମେ ଘଞ୍ଚ ଅରଣ୍ୟ ଭିତରେ ଦେଇ ଗତି କରୁଛୁ। ଆମର ଗାଁ ଚାରିପାଖର ଆମର ମାନେ ଆମର ଏଇଟା ପୁରା ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ସମ୍ବଲପୁର ଅନୁଗୁଳରୁ ଆମର ପୁରା ଲାଷ୍ଟ ବର୍ଡ଼ର, ଯାହାକି ଆମର ପ୍ରଶାସନ ଆମ ପାଖରେ କୌଣସି ଦୃଷ୍ଟି ଦେଇପାରୁନାହିଁ, କି ପ୍ରଶାସନ କୌଣସି ମାନେ ଦୃଷ୍ଟିଗୋଚର ଏଇଟା କାମ ବି କରୁନାହାନ୍ତି। ହେଲେ ଆମର ଆଜି କହିବାର କାରଣ ଆମର ପ୍ରଥମ ଲାଇନ୍ ଯାହାକି ଆମର 2010 ମସିହାରୁ ଆମର ଲାଇନ୍ ଏଠି ହେଇଗଲାଣି। ହେଲେ ମିଟର ଠିକ୍ରେ ଲାଇନ୍ ଆମର ଯେଉଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଲାଇନ୍ ସେ ଯେଉଁ ଆମର ମିଟର ଠିକ୍ରେ ବସାଉନାହାନ୍ତି, ଆଉ ମନମୁଖୀ ଶାସନ କରୁଛନ୍ତି। ଯାହାକି ମନମୁଖୀ ଶାସନ କ'ଣ କହିଲେ କହିବାକୁ ଗଲେ, ସେ ଯେଉଁ ଆସୁଛନ୍ତି ଘରେ ଆମର ମିଟର ନାହିଁ, କିନ୍ତୁ ସେ ବିଲ୍ ଦେଉଛନ୍ତି 150,000, 1.5 ଲକ୍ଷ ଏଭଳିଆ ସେ ବିଲ୍ ମାନେ ମନ ଇଚ୍ଛା ମନମୁଖୀ ଶାସନ କରୁଛନ୍ତି। ଆଉ ଯଦି ଯେଉଁ ଲୋକ ଦେବା ପାଇଁ ନାରାଜ, ତାଙ୍କ ଘରେ ଗୁଣ୍ଡାଗର୍ଦ୍ଦି କରାଯାଉଛି। ତାର ଲାଇନ୍ ବିଲ୍ ପାଇଁ ଆସୁଛନ୍ତି, ଲାଇନ୍ ବିଲ୍ ମାଗୁଛନ୍ତି 20,000, 25,000, 30,000, 1,00,000 ଏମିତି କହୁଛନ୍ତି, ନାଇଁ ଦେଲେ ଫେରେ ଗୁଣ୍ଡାଗିରି କରୁଛନ୍ତି, ତମ ଲାଇନ୍ କାଟିଦେବୁ। ଆଉ ମିଟର ଚାଲୁନି, ମିଟର ଦେଖିକିରି ବିଲ୍ ନେଉଛୁ ବୋଲି ଆମେ କହୁଛୁ, ବୋଲେ ସେ କହୁଛନ୍ତି ତମେ ମିଟର ଦେଖିକିରି ତମର ବିଲ୍ ଆମେ ଦେଉଛୁ ବୋଲି କହୁଛନ୍ତି, ବୋଲେ ଆମେ ଆମ ମିଟର ଚାଲୁନି ସାର୍, ମିଟର ନ ଦେଖିକିରି ବିଲ୍ ଲାଗିନ୍ତି ଆମେ ଦେବୁ। ତ କାଁ କହିବା ଲାଗି ଚାହୁଁଛ ତମେ? ଆମେ କହୁଛୁ ଯେ ଆମ ମିଟର ଆଉ ନୂଆ ମିଟର ବସୁ, ଆମେ ମାସକୁ ମାସ ପଇସା ଦେବୁ, ଆମେ 4 ମାସେ 10 ମାସେ ବର୍ଷକେ ଆମେ ପଇସା ଦେଇପାରିବୁନି ଆଜ୍ଞା। ଆମେ ବର୍ଷକେ 50,000, 60,000, 1,00,000 ଏମିତି କେଉଁଠୁ ଦେବୁ? ଆମେ ଗରିବ ଲୋକ, ଆମ ଛୁଆମାନଙ୍କୁ ବି ପାଠ ପଢ଼େଇବୁ ଆଜ୍ଞା, ଆମେ ଲାଇନ୍ ବିଲ୍ 50,000, 1,00,000 ଲେଖା ଦେବୁ। ଗ୍ରାମରେ ଆଉ ଅନେକ ବ୍ୟକ୍ତି ଅଛନ୍ତି, ଆମ ମୁରବୀ ଜଣେ ଏଇ ଗାଁରେ ଅଛନ୍ତି, ତାଙ୍କୁ ବି ପଚାରିକି ବୁଝିବା କ'ଣ ସମସ୍ୟା ତାଙ୍କର। ଆଜ୍ଞା, ଆମ ଗାଁରେ ବହୁତ ଅସୁବିଧା, ଲାଇନ୍ ଯେଉଁଦିନ ଗଲିନା କୌଣସି ଲାଇନ୍ମ୍ୟାନ୍ ଜଣେ ଏଠିକି ଦେଖା ନାହିଁ, ଲାଇନ୍ କାଟିଲେ ଅନ୍ୟ ଗାଁରୁ ଲୋକଙ୍କ ପାଖକୁ ଆଣିକି ଲାଇନ୍ମ୍ୟାନ୍କୁ ଧରିକି ଲାଇନ୍ ଆମେ ଠିକ୍ କରୁଛୁ ଆମ ହାତରୁ ଦରମା ଦେଇକିରି। ଆଜ୍ଞା, ଗରିବ ଗାଁ ଲୋକମାନେ ଛୁଆପିଲା ପୋଷିବେ, ଲାଇନ୍ ଯେଉଁ ମାସକୁ ମାସ ବିଲ୍ ନ ନେଇ ଆସି ଯେଉଁ 50,000, 40,000, 80,000 ଯେଉଁ ଡିମାଣ୍ଡଟା ଦେଇକିରି ଆସିକିରି ବିଜେତ କରୁଛନ୍ତି, ଆପଣ ଗରିବ ଛୁଆ ଆମେ ପେଟ ପୋଷିବୁ କି ଲାଇନ୍ ବିଲ୍ ଦେବୁ? ଏଇଟା ତାହେଲେ ଆମ ପବ୍ଲିକରେ କ'ଣ ଭୁଲଟା ରହିଲା ଯେ ଆମ ପୁରା ସଦା ସଦା ଲାଇନ୍ ବିଲ୍ ଏତିକି ନଦେଲେ ହେବନି, ବିଜେତ କରୁଛନ୍ତି ଆସିକିରି, ଆଉ ଲାଇନ୍ କାଟିଦେବୁ, ଆମକୁ ଧମକ ଧମକ ଥେ ମାରୁଛନ୍ତି। କ'ଣ କହିବା ଲାଗି ଚାହୁଁଛ? ଲାଇନ୍ ଆମର ମାସ ପ୍ରତ୍ୟେକ ଲାଇନ୍ ମିଟର ବସୁ, ଲାଇନ୍ ମିଟର ଅନୁଯାୟୀ ଉଜ ଅନୁଯାୟୀ ଏଣୁ କରି ଦରମା ପ୍ରତ୍ୟେକ ମାସ ନେଉନ୍ତୁ। ଆଉ ଅଛନ୍ତି ବି ଆଉ ଗ୍ରାମବାସୀ ଅଛନ୍ତି, ତାଙ୍କର ବି ବହୁତ ସମସ୍ୟା ଅଛି, ତା ମଧ୍ୟରୁ ବିଦ୍ୟୁତ ସମସ୍ୟାଟା ମୁଖ୍ୟ। ଆମ ସହିତ ଆଉ ଜଣେ ଅଛନ୍ତି ଗାଁର ବ୍ୟକ୍ତି ଜଣେ, ଆପଣଙ୍କ ନାଁଟା କ'ଣ? ଉଗ୍ରସେନ ମାଝୀ। ହଁ, କାଁ ହେଇଛି ଆପଣଙ୍କ ସମସ୍ୟାଟା? ଭଲ ସମସ୍ୟା ତ ଆଜ୍ଞା କୁଡ଼ାଳରେ ଅନେକ, କିନ୍ତୁ ତା ମଧ୍ୟରୁ ବିଦ୍ୟୁତ ସମସ୍ୟା ଏବେ ପଡ଼ିଛି। ବିଦ୍ୟୁତ ବାଲା ଆସିକି କ'ଣ କରୁଛନ୍ତି, ଜୋର ଜବରଦସ୍ତି କାର 50,000, କାର 60,000, କାର 40,000 ଏମିତି ସବୁ ପକାଉଛନ୍ତି। ମୋ ଆମର କହିବାର ହେଲା ଯେ ରିଡ଼ିଂ ବସାଇକିରି ରିଡ଼ିଂ ଯେତିକି ଡାକିଲା ସେତିକି ବିଲ୍ ନିଅନ୍ତୁ, ଆଉ ଅନ୍ୟତ୍ର ଯେଉଁମାନେ ହଲର ଫଲର ମେସିନ୍ ଫେସିନ୍ ଲଗାଉଛନ୍ତି ଗୋଟେ ଆଭରେଜ୍ ବିଲ୍ ପକାଇ ସମସ୍ତଙ୍କୁ ଗୋଟେ ଜୋର ଜବରଦସ୍ତି କରୁଛନ୍ତି, ଆଉ ଯିଏ ନ ଦେଉଛି ତା ତାରଟି କାଟିଦେବୁ କହୁଛନ୍ତି, ଏମିତି ଧମକ ଚମକ ଦୁନିଆ କରୁଛନ୍ତି, କାହା ଘର ଭିତରକୁ କାର ଢୁକାଇ ଦେଉଛନ୍ତି, କାର ଢୁକାଇ ସବୁ ଏମିତି କରୁଛନ୍ତି। ଏତିକି ସମସ୍ୟା କାଁ କହିବା ଲାଗି ଚାହୁଁଛନ୍ତି? ଏଇଟା ପ୍ରତିକାର, ଏହାର ପ୍ରତିକାର ହେଲା ରିଡ଼ିଂ ବସାଇକିରି ସେମାନେ ଉଚିତ ପ୍ରତି ମାସରେ କିମ୍ବା 2 ମାସରେ ସେ ବିଲ୍ ନିଅନ୍ତୁ, ଆଉ ବର୍ଷକୁ ଥରେ ବିଲ୍ ଦେଇପାରିବେନି। ଗରିବ ଲୋକ ଆଜ୍ଞା କେଉଁଠି ଦେବେ? ସେ ଗରିବ ଲୋକମାନେ ଆମେ ସମସ୍ତେ କ'ଣ ବିଲ୍ ଦେଇପାରିବୁ? ବର୍ଷକୁ ଥରେ 10,000, 20,000 ଦେଇପାରିବୁ? ଏଣୁକରି ପ୍ରତି ମାସରେ କିମ୍ବା 2 ମାସରେ ବିଲ୍ ନିଅନ୍ତୁ। ରେଢ଼ାଖୋଲ ଉପଖଣ୍ଡ ନାକ୍ତିଦୋଳ ବ୍ଲକର କୁଡ଼ାନାଳି ଗ୍ରାମ, ଏହି ଗ୍ରାମରେ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ତା ମଧ୍ୟରେ ବିଦ୍ୟୁତ ସମସ୍ୟା ଅନ୍ୟତମ। ଲୋକଙ୍କର ଦାବି ହେଉଛି ଏ ବିଦ୍ୟୁତ ସମସ୍ୟାକୁ ସରକାର କେତେ ଶୀଘ୍ର ଗ୍ରହଣ କରି
ଏମାନଙ୍କର ଯେତେ ଅସୁବିଧାକୁ କେବେ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ କୁଡ଼ାନାଳିରୁ ରାଜାପାଲ, ଅର୍ଗସ ନ୍ୟୁଜ।